ଯେମିତିକି ଅଲରେଡ଼ି 94 95ଟା ବ୍ଲଡ଼ କଲେକ୍ସନ୍ ହେଇଗଲାନ। ଆଶା କରୁଛୁ ଆଉ କିଛି ଟାଇମ୍ରେ ଆଉ ଅଧିକା ହେବା 150 ପାଖକେ। ତ ସେଥିର୍ଲାଗି ଆମେ ବହୁତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛୁ। ବହୁତ ମାତ୍ରାରେ ଆସିଛନ୍, ବହୁତ ମାତ୍ରାରେ ଉତ୍ସାହିତ କରୁଛନ୍ ଆମକୁ ମାନଙ୍କୁ ବି, ଆଉ ନିଜେ ମଧ୍ୟ ବହୁତ ଉତ୍ସାହିତ ହେଇଛନ୍। ସବୁ ଲୋକ ଆଜି ବି
ଆସିକରି ସେହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ ତାଙ୍କୁ ସମ୍ପୂର୍ଣ୍ଣ ପରିବାର ତରଫରୁ ପାର୍ଟିକୁଲାରଲି ବହୁତ ବହୁତ ଧନ୍ୟବାଦ ଦେଉଛେ। ସେ ଜଣେ